କଂଗ୍ରେସ ପ୍ରାର୍ଥିନୀ ଗୀତାଞ୍ଜଳି ମଳିଙ୍କ ଏରଞ୍ଚରେ ମାରାଥନ ପ୍ରଚାର। ନମସ୍କାର, ମୁଁ ଅଭିନବ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ଦ୍ୱୀପାଞ୍ଚଳସ୍ଥିତ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନିଜସ୍ୱ ପଞ୍ଚାୟତରେ କଂଗ୍ରେସ ପ୍ରାର୍ଥିନୀ ଗୀତାଞ୍ଜଳି ମଲ୍ଲିକ ଘର ଘର ବୁଲି ମାରାଥନ ପ୍ରଚାର କରିଛନ୍ତି। ସାଥିରେ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ତଥା ଯୁବ ନେତା ଶୁଭ୍ରାଂଶୁ ଶେଖର ସେଠୀଙ୍କ ନେତୃତ୍ୱରେ ଏରଞ୍ଚ ବଜାରର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଛନ୍ତି। ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ଦୁଶାସନ ସାହୁ, ସୁରେନ୍ଦ୍ରନାଥ ସାହୁ, ଚତୁର୍ଭୁଜ ନାୟକ, ପ୍ରସନ୍ନ ପାତ୍ର, ଭରତ ମଲ୍ଲିକ, ନାରୀ ନେତ୍ରୀ ମଧୁସ୍ମିତା ମହାପାତ୍ର, ସୌମ୍ୟରଞ୍ଜନ ଲେଙ୍କା, ସୌମ୍ୟରଞ୍ଜନ ଜେନା, ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ବହୁ କର୍ମୀ ଘର ଘର ବୁଲି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିବା ସହ ନିଆଳିରେ ପିସି ସରକାରଙ୍କୁ ହରାଇବା ପାଇଁ ସମସ୍ତେ ଯୋଡ଼ି ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କଂଗ୍ରେସ ସରକାର ଆସିଲେ ସମସ୍ତଙ୍କ ଉନ୍ନତି ହେବ ବୋଲି କର୍ମୀମାନେ ବୁଲି ବୁଲି ପ୍ରଚାର କରିଥିଲେ। ଏରଞ୍ଚରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ। ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଏରଞ୍ଚ ପଞ୍ଚାୟତରେ ଭୋଳା ଭାଇଙ୍କ ନେତୃତ୍ୱରେ ଏରଞ୍ଚ ପଞ୍ଚାୟତରେ ପ୍ରାର୍ଥୀ ଗୀତାଞ୍ଜଳି ମଲ୍ଲିକ ଡୋର୍ ଟୁ ଡୋର୍ ବୁଲୁଥିଲେ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ ଗ୍ୟାରେଣ୍ଟି କାର୍ଡ଼ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ତାଙ୍କ ପାଖରେ ବିଭିନ୍ନ ସମସ୍ୟା ନେଇକି ଗୀତାଞ୍ଜଳି ମଲ୍ଲିକ ପହଞ୍ଚିଥିଲେ। ତ ସେମାନେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଏରଞ୍ଚ ପଞ୍ଚାୟତ ହେଉଛି ବିଧାୟକଙ୍କ ପଞ୍ଚାୟତ, ଯେଉଁ ଡକ୍ଟର ମଲ୍ଲିକ 15 ବର୍ଷ କାଳ ଏଠି ଶାସନ କରିଛନ୍ତି, 15 ବର୍ଷ କାଳ ଏଠି ବିଧାୟକ ହେଇଛନ୍ତି, ତାଙ୍କ ପଞ୍ଚାୟତରେ ଯେତେବେଳେ ଏଇଭଳି କଥା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳୁଛି, ଆଜି ପର୍ଯ୍ୟନ୍ତ ନା ସେଠି ରୋଡ଼ର ସୁବିଧା ହେଇପାରିଛି ନା ପାଣିର ସୁବିଧା ହେଇପାରିଛି। ସାଧାରଣ ଭାବରେ ଆପଣ ଚିନ୍ତା କରିବେ, ଗୋଟେ ସ୍କୁଲ ବେସ୍, ଗୋଟେ ସ୍କୁଲ ଯେଉଁ ଏରଞ୍ଚ ପଞ୍ଚାୟତରେ ଅଛି, ସେ ସ୍କୁଲରେ ମାଷ୍ଟର ବି ନାହାନ୍ତି। ତ ଆପଣ ଚିନ୍ତା କରନ୍ତୁ କେତେ ଅବହେଳିତ ଅବସ୍ଥାରେ ଏରଞ୍ଚ ପଞ୍ଚାୟତ ଅଛି। ଏରଞ୍ଚ ପଞ୍ଚାୟତ ନୁହେଁ, ନିଆଳି ବ୍ଲକରେ ଯେଉଁ 23 ଗୋଟି ପଞ୍ଚାୟତ ଅଛି, 23 ଗୋଟି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ କାଲି ଯେତେବେଳେ ଏରଞ୍ଚ ପଞ୍ଚାୟତରେ ଆମ କ୍ୟାଣ୍ଡିଡେଟ୍ ଅଛନ୍ତି ଗୀତାଞ୍ଜଳି ମଲ୍ଲିକ, ସେ ଡୋର୍ ଟୁ ଡୋର୍ ଯାଇ ବୁଲାବୁଲି କରି ଲୋକମାନଙ୍କୁ ଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ବୁଝେଇଲେ। ବୁଝେଇଲା ପରେ ଲୋକମାନଙ୍କର ଭିତରେ ଥିବା ଭଲ ପାଇବା, ଲୋକମାନଙ୍କ ଭିତରେ ଥିବା ଆଗ୍ରହ କଂଗ୍ରେସ ପ୍ରତି, ଆଉ କାରଣ ଗୀତାଞ୍ଜଳି ମଲ୍ଲିକ ହେଉଛନ୍ତି ସେଇ କଂଗ୍ରେସ ପରିବାରର ଲୋକ, ଯିଏକି ତାଙ୍କ 2009 ମସିହାରେ ତାଙ୍କ ନିଜ ସ୍ୱାମୀ ଆର୍ତ୍ତଚଳ ମଲ୍ଲିକ ସେ ବି ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କର ଦଳ ପ୍ରତି ଅବଦାନ ଅଛି। ତେଣୁ ସେ ଆମ କଂଗ୍ରେସ ପରିବାରର ଲୋକ। ତେଣୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ଏରଞ୍ଚ ପଞ୍ଚାୟତରେ ଯେଉଁମାନେ ଆଉ ବିଭିନ୍ନ ବରିଷ୍ଠ ଆଗଧାଡ଼ିର କଂଗ୍ରେସର ଯୁବକମାନେ, ବରିଷ୍ଠ ପିଲାମାନେ ସମସ୍ତେ ଏରଞ୍ଚ ପଞ୍ଚାୟତରେ ବୁଲିଥିଲେ, ଯେଉଁମାନେ କଂଗ୍ରେସର ପ୍ରତି ପରିବାରକୁ ଯାଇଥିଲେ, ଗ୍ୟାରେଣ୍ଟି କାର୍ଡ଼ ଦେଇଥିଲେ। ଗ୍ୟାରେଣ୍ଟି କାର୍ଡ଼ ଦେବା ସହିତ ସେମାନଙ୍କୁ ବିଭିନ୍ନ କଂଗ୍ରେସର ଯେଉଁ ସୁବିଧା ଗ୍ୟାରେଣ୍ଟି କାର୍ଡ଼ରେ ଅଛି, ସେମାନଙ୍କୁ ସୁବିଧା ବି ମଧ୍ୟ ତାଙ୍କୁ ବୁଝେଇଥିଲେ। ବୁଝେଇଲା ପରେ ନିଶ୍ଚିତ ଭାବରେ ଗୋଟେ କାଲି ଯେଉଁ ପରିବର୍ତ୍ତନର ମାହୋଲ ସୃଷ୍ଟି ହେଇଥିଲା ଏରଞ୍ଚ ପଞ୍ଚାୟତରେ, ସେଇଟା ଆପଣ ନିହାତି ଭାବରେ, ଆପଣ ଯେହେତୁ ବୁଲିଛନ୍ତି, ଆପଣ ଦେଖିଥିବେ, ଭିଜୁଆଲି ବି ଦେଖୁଥିବେ, ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କ ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ଦଳ ପ୍ରତି ଅଛି। ଆଉ ଏଥରକ ନିଶ୍ଚିନ୍ତ ଆମର ଏରଞ୍ଚ ପଞ୍ଚାୟତରେ କଂଗ୍ରେସ ଲିଡ୍ ନେବା କଥା ହିଁ ଲିଡ୍ ନେବ। ବିଷ୍ଣୁଚରଣ ଜେନା, ରିଟାୟାର୍ଡ଼ ନାରୀ ପର୍ସନ୍ ଜଣେ। ଆମେ ଚାହୁଁଛୁ ଯେ ଆଉ ବାଟ ନାହିଁ, ପଇସା ନାହିଁ କଂଗ୍ରେସ ପାଖରେ। ଯାହାଙ୍କ ପାଖରେ ପଇସା ଅଛି ସେ ଶାସନ କରୁଛନ୍ତି ସେଣ୍ଟର ଆଉ ଷ୍ଟେଟ୍। ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ। ଆମର ଦୁର୍ଭାଗ୍ୟ, ଆମେ ସେଭଳିଆ ସରକାର ପାଇପାରୁନୁ, ବିଜେଡ଼ି ହଉ ବିଜେପି ହଉ। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, କେଜରିୱାଲ ଭଳିଆ ଗୋଟେ ଭଦ୍ରଲୋକକୁ ମୋଦି ପୁରେଇ ଦେଲା ଭିତରେ। କିନ୍ତୁ ଭଗବାନ ସେତିକି ତାକୁ ଅଭିଶାପ ଦିଅନ୍ତୁ, ସେଭଳିଆ ଭୁଲ ଆଉ ମୋଦି ନ କରୁ। କିନ୍ତୁ ଆମେ ଆଶା କରୁଛୁ ଭଗବାନ କରନ୍ତୁ, ଅବିକା ନହେଲା ନାହିଁ, ଆଉ 5 ବର୍ଷ ପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହେବ। ମୁଁ ଆପଣଙ୍କୁ ଆଜି ବି କମିଟମେଣ୍ଟ କରୁଛି।